ଓଡ଼ିଶୀ ଶିଖିଛନ୍ତି, ଓଡ଼ିଶୀ ସହିତ ବଞ୍ଚିଛନ୍ତି ଯଦି ଆମେ କହିପାରିବା। ତେବେ ଆପଣ ପ୍ରତି କଥାରେ ଜଗନ୍ନାଥଙ୍କ ନାଁ ନେଉଛନ୍ତି, ତେବେ ଜଗନ୍ନାଥଙ୍କ ସହିତ ନିଶ୍ଚିନ୍ତ କିଛି ସ୍ମୃତି ଥିବ ଆପଣଙ୍କର, କାରଣ ଯିଏ ବି ଡ୍ୟାନ୍ସ କରନ୍ତି କି ନୃତ୍ୟ କରନ୍ତି ଯେତେବେଳେ ଜଣେ ତାଙ୍କର ଜଗନ୍ନାଥଙ୍କ ସହିତ ଗୋଟେ ଭାବାବେଗ ଥାଏ, ସେଇ ସ୍ମୃତିରେ ଯଦି ଆମକୁ କିଛି କହିପାରିବେ। ଦେଖନ୍ତୁ ଜଗନ୍ନାଥଙ୍କ ସାଙ୍ଗରେ ଯେଉଁ ସମ୍ପର୍କ, ସେଇ ଯେଉଁ ସ୍ମୃତି, ତାଙ୍କ ସାଙ୍ଗରେ ଯେଉଁ ଅନୁଭବ, ସେଗୁଡ଼ା ହେଉଛି ମୋର ଅତ୍ୟନ୍ତ ନିଜସ୍ୱ। ସେଇଟା ସମସ୍ତଙ୍କ ଆଗରେ କହିକି ଆମ ରିଲେସନ୍ଟା, ତାଙ୍କ ସାଙ୍ଗରେ ମୋ ରିଲେସନ୍ଟାକୁ ମୁଁ ଓପନ୍ ଅପ୍ କରିବାକୁ ଚାହୁଁନି, ଇଟ୍ସ ଭେରି ସିକ୍ରେଟିଭ। ମୋର ଯାହା ଅନୁଭୂତି, ମୋର ଯାହା ଶିକ୍ଷା, ଯେ ଜଗନ୍ନାଥ ସଂସ୍କୃତିରୁ ହିଁ ଓଡ଼ିଶୀ ନୃତ୍ୟର ସୃଷ୍ଟି। ଜଗନ୍ନାଥ ଏତେ ରସିକ, ସିଏ ଓଡ଼ିଶୀ ନୃତ୍ୟ ତାଙ୍କର ଦେବଦାସୀମାନଙ୍କ ମାଧ୍ୟମରେ ନୃତ୍ୟ ଦେଖୁଥିଲେ, ଗୀତଗୋବିନ୍ଦ ଶୁଣୁଥିଲେ, ତା'ପରେ ସେ ଶୋଇବାକୁ ଯାଉଥିଲେ। ସେଇ ହେଉଛି ସମ୍ପର୍କ ଗୋଟେ ନୃତ୍ୟଶିଳ୍ପୀ ଆଉ ଜଗନ୍ନାଥଙ୍କ ଭିତରେ, ସେଇ ହେଉଛି ଆମର ମୂଳ ତତ୍ତ୍ୱ ଆକ୍ଚୁଆଲି। ଏଣୁ ଜଗନ୍ନାଥଙ୍କ ପାଇଁ ମୁଁ ନାଚୁଛି ବୋଲି ସବୁବେଳେ ଭାବେ, ତାଙ୍କରି ଆଶ୍ରିତ ମୁଁ, ତାଙ୍କରି ଆଶୀର୍ବାଦରୁ ହିଁ ମୁଁ ନାଚୁଛି, ତାଙ୍କ ଇଚ୍ଛା ପାଇଁ ମୁଁ ନାଚୁଛି, ତାଙ୍କ ପାଇଁ ନାଚୁଛି। ସେଇଥିପାଇଁ ମୁଁ ଭାବେ ଯେତେବେଳେ ଆମେ ଯେକୌଣସି ଅଡ଼ିଏନ୍ସମାନଙ୍କ ସାମ୍ନାରେ ଆମେ ନୃତ୍ୟ ପ୍ରଦର୍ଶନ କରୁ, ଏହାକୁ ଆମେ ଦେବ ନୃତ୍ୟ ବୋଲି ସବୁବେଳେ ମାନିଥାଉ। କେତେ ଜଗନ୍ନାଥଙ୍କୁ ନେଇକି କେତେ ପ୍ରୋଟେକ୍ଟିଭ, ସେଇଟା ପାଇଁ ଆଜି ଦର୍ଶକ ଆମର ଆଜି ଜାଣିଥିବେ, ତାଙ୍କ ଭିତରେ ବହୁତ କିଛି ଜିନିଷ ଅଛି ଯେଉଁଟା ସେ ବାଣ୍ଡିବାକୁ ଚାହିଁଲେନି। ସେବେକାର ଓଡ଼ିଶୀ ଆଉ କଣ୍ଟେମ୍ପରାରୀ ସିଚୁଏସନ୍ରେ ଏବେ ଯେଉଁ ଓଡ଼ିଶୀଟା, କିଛି ପାର୍ଥକ୍ୟ ଅଛି ନା ସେମ୍ ଅଛି? ଓଡ଼ିଶୀ ନୃତ୍ୟର କେଉଁ ଆସ୍ପେକ୍ଟଟାକୁ କିଏ ନେଇଛନ୍ତି ସେଥିପାଇଁ ତାଙ୍କୁ ତିନିଟି ଘରାନା କହିବା ବୋଧେ ଠିକ୍ ହେବନି, ବଟ୍ ତିନି ଆହୁରି ଅଛି, ତାକୁ ଏତେ ସୀମିତ କରିଦେବା କରିବା କଥା ନୁହେଁ। ଗୁରୁଜୀ ଧର ଗୋଟେ ପଲ୍ଲବୀ ମୋତେ ଶିଖେଇଲେନି, ଆମେ ପାଞ୍ଚ ଜଣଙ୍କୁ ଶିଖେଇଲେ। ଧର ଗୋଟେ ଅଛି ଥେଇ ଗଦି ଗନ ଧେଇ, ମୁଁ ମୋର ବଡ଼ିରେ କେମିତି ପଡ଼ିଲା ଦ୍ୟାଟ୍ ଇଜ୍ ଡିଫରେଣ୍ଟ, ଆଉ ଜଣଙ୍କ ବଡ଼ିରେ କେମିତି ପଡ଼ିଲା ଦ୍ୟାଟ୍ ଉଡ୍ ବି ଡିଫରେଣ୍ଟ, କିନ୍ତୁ ଆମେ ଶିକ୍ଷା ସମାନ ନେଇଛୁ, ବୁଝିପାରୁଛନ୍ତି? ସୋ ମୁଁ ଯାହା ଗୁରୁଜୀଙ୍କଠୁ ଶିଖିଛି ଆଉ ମୋ ବଡ଼ି ଯାହା ଆକ୍ସେପ୍ଟ କରିଛି, ମୁଁ ସେଇଟା ଚେଷ୍ଟା କରୁଛି ମୋ ନେକ୍ସଟ ଜେନେରେସନ୍କୁ। ମୁଁ ଆଇ ୱିଲ୍ ନେଭର୍ ଏଭର୍ ଡେଭିଏଟ୍ ମାଇ ଗୁରୁଜୀ ଷ୍ଟାଇଲ୍, ସେଇଟା ମୋର ଗୋଟେ ପ୍ରତିଜ୍ଞା ଆଉ ପଣ ରହିଛି। କିନ୍ତୁ ଆଟ୍ ଦି ସେମ୍ ଟାଇମ୍ ଗୁରୁଜୀ ଯେତିକି ପଲ୍ଲବୀ କରିଛନ୍ତି, ଆମେ ଯଦି ସେଇଥିରେ ଲିମିଟେଡ୍ ହୋଇଯିବା ସେଇଟା ଗୋଟେ ରହିଯିବ। ସୋ ଆଇ ଜଷ୍ଟ ୱାଣ୍ଟେଡ୍ ଟୁ ଟେକ୍ ଇଟ୍ ଫର୍ଦର୍ ୱିଥ୍ ମାଇ ନ୍ୟୁ କୋରିଓଗ୍ରାଫି, ନୂଆ କୋରିଓଗ୍ରାଫି କରିଛି ଯେଉଁଥିରେ ପ୍ରବାବ୍ଲି ଗୁରୁଜୀ ଥିଲେ ମୁଁ ତାଙ୍କୁ ଦେଖେଇଥାନ୍ତି ଏଇଟା କରିଛି ସେଇଟା କରିଛି, ସେଇଟା ମୁଁ ସବୁବେଳେ ତାଙ୍କୁ ଏଇ ପ୍ରାର୍ଥନା କରିକି ଆରମ୍ଭ କରେ କିଛି ନୂଆ କୋରିଓଗ୍ରାଫି। ଆଉ ନିଜ ଭିତରେ ନିଜେ ଗୋଟେ ପଣ କରିଛି ଯେ ଗୁରୁଜୀଙ୍କ ଷ୍ଟାଇଲ୍ରୁ ବାହାରିବିନି, ୱିଥ୍ ଇଣ୍ଟାକ୍ଟ ୱିଥ୍ ଦ ବେସିକ୍ସ ଆଣ୍ଡ ଦ ପ୍ରିନ୍ସିପଲ୍ସ ହ୍ୱାଟ୍ ଏଭର୍ ଗୁରୁଜୀ ଟଟସ୍, ତାକୁ ନେଇକି କିଛି ନୂଆ କରିବି। ଆଉ ଆଜିର ଅଡ଼ିଏନ୍ସ ଦର୍ଶକ ବି ଅଲଗା ହୋଇଗଲେଣି, ସେ ତ ସିଚୁଏସନ୍ ଅନୁସାରେ ନେଇକି ଆମେ କାମ କରୁଛୁ, କିନ୍ତୁ ଷ୍ଟାଇଲ୍ରୁ ବାହାରିବାକୁ ଚେଷ୍ଟା କରିନି ଆଉ ଭବିଷ୍ୟତରେ କରିବି ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।